ଫ୍ରେଣ୍ଡସ୍, ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡ, ମୁଁ ଆଜି ଆସିଯାଇଛି ସେଇ ପୁରୁଣା ଐତିହାସିକ ବଗେଇ ବିଶ୍ୱେଶ୍ୱର ଧାମକୁ। ବଗେଇ ବିଶ୍ୱେଶ୍ୱର ଧାମରେ ଅଲରେଡ଼ି ପହଞ୍ଚି ଯାଇଛି। ଫ୍ରେଣ୍ଡସ୍, ଆଜି ହେଉଛି ମୋ ପୁଅର ଜନ୍ମବାର୍ଷିକ ଉତ୍ସବ, ସେଥିପାଇଁ ବଗେଇ ବିଶ୍ୱେଶ୍ୱର ମନ୍ଦିରରେ ପୂଜା ଅର୍ଚ୍ଚନା ଅଛି। ଏହି ମନ୍ଦିର ବିଷୟରେ ଅନେକ ତଥ୍ୟ ଲୁଚି ରହିଛି, ଯାହାକି ଆଜି ବି ଭକ୍ତମାନେ ଜାଣିନାହାନ୍ତି। ଫ୍ରେଣ୍ଡସ୍, ଆପଣମାନେ ଜାଣନ୍ତି କି ବଗେଇ ବିଶ୍ୱେଶ୍ୱର ମନ୍ଦିର ପାଖରେ ଗୋଟେ ପୁରାତନ ଗାଁ ଥିଲା। ହାଏ ସାଙ୍ଗମାନେ, ଆଜି ଆମେମାନେ ଆସିଛୁ ବଗେଇ ବିଶ୍ୱେଶ୍ୱର ମନ୍ଦିର। ଆଜି ମୋର ଗୋଟେ ପୂଜା ଅଛି, ଜନ୍ମଦିନ ପୂଜା, ଯେଉଁଟାକି ଆମର ସବୁ ବର୍ଷ ହୁଏ। ତ ଆପଣମାନେ ଭିଡ଼ିଓଟାକୁ ଲାଷ୍ଟ ଯାଏଁକେ ଦେଖିବେ, ଆଉ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଏଠି ତ ବହୁତ କିଛି ଅଛି ଦେଖିବା ପାଇଁ, ଆପଣମାନେ ବି ଭିଡ଼ିଓରେ ବନି ରୁହନ୍ତୁ। ଆଉ ଏଇଠି ଦେଖନ୍ତୁ, ଏଠି ଆମ୍ବ ଗଛ ଲାଗିଛି, ଏମାନେ ଆସିକି ଆମ୍ବ ଖାଉଛନ୍ତି। ଝିଅ, ଇଏ ହେଉଛି ବଡ଼ ଭାଇର ପୁଅ, ଇଏ ହେଉଛି ମଝିଆ ଭାଇର ଝିଅ, ଦୁଇ ଜଣଙ୍କ ବସିକି ଆମ୍ବ ଖାଉଛନ୍ତି ଏଠି। ଏଇଠି ଆପଣମାନେ ଏଇ ଦେଖିପାରୁଥିବେ ନିମ୍ବ ଦାରୁ ଗଛଟି, ଏଇଠି ଏଇ ବଗେଇ ବିଶ୍ୱେଶ୍ୱର ମନ୍ଦିର ପାଖରେ ଏଇ ନିମ୍ବ ଗଛଟି ଅଛି। ଏଇଠି ବିଭିନ୍ନ ପ୍ରକାର ଆକୃତି ରହିଛି ଏଇ ନିମ୍ବ ଗଛରେ, ଗଦା, ପଦ୍ମ, ଚକ୍ର, ଯେଉଁ ଭଗବାନ ଜଗନ୍ନାଥଙ୍କର ଯେତେଗୁଡ଼ା ସବୁ ଥାଏ ତାଙ୍କର ଚିହ୍ନ, ତ ଏଇ ଗଛରେ ସବୁ ଅଛି। ଏଇ ଗଛ ଭବିଷ୍ୟତରେ ଜଗନ୍ନାଥ ମୂର୍ତ୍ତିରେ ପରିଣତ ହେବ। ଏବେ ଏଇ ମନ୍ଦିର ପାଖରୁ ଚୋରି ହେଇଯାଇଥିଲା, ଚାଲନ୍ତୁ ଦେଖିବା। ସେଇ ଘର ସବୁ ଭାଙ୍ଗିକି ନେଇଯାଇଥିଲେ ଚୋରମାନେ କିଛି ଦିନ ପୂର୍ବରୁ। ଏଇ ଘରେ ସବୁ ଆଗରୁ ସବୁ ଜିନିଷ ରହୁଥିଲା, ରୋଷେଇର ଜିନିଷ, ଯେଉଁମାନେ ଏଠି ଭୋଜି ଫୋଜି କରୁଥିଲେ ମନ୍ଦିର ପାଖରେ, ତ ଏଇ ସବୁ ଘରେ ସବୁ ଜିନିଷ ରହିଥିଲା। ଏ ଦେଖନ୍ତୁ, ଏ ଘର ସବୁ ଭାଙ୍ଗିକି ନେଇଯାଇଛନ୍ତି ଚୋରମାନେ, ଆପଣମାନେ ଦେଖିପାରୁଥିବେ। ଏ ରଡ଼ ସାହାଯ୍ୟରେ ଭାଙ୍ଗି ଭାଙ୍ଗିକି ନେଇଯାଇଛନ୍ତି। ସେପଟେ ଦେଖନ୍ତୁ, ଏଇପଟେ ଘର ବି ଦେଖନ୍ତୁ, ଏପଟେ ବର୍ତ୍ତମାନ ଘରେ ଇଏ ହେଉଛି ଠାକୁରଙ୍କର ଘର, ଏଇଠି ତାଙ୍କ ଆଲମାରୀ, ଆଲମାରୀ ବି ଭାଙ୍ଗି ଭୁଙ୍ଗା ଦେଇଥିଲେ ଚୋରମାନେ, ବେଶୀ ଦିନ ହେବନି, ମାସେ ଖଣ୍ଡେ ହେବ। ତ ଚାଲନ୍ତୁ ଏଇ ଦେଖନ୍ତୁ, ଏବେ ଟ୍ରେନ୍ ଯାଉଛି, ମୁଁ କହିଥିଲି ଆପଣଙ୍କୁ ଟ୍ରେନ୍ ଯିବା ଦେଖେଇଦେବି। ଏଇ ଦେଖନ୍ତୁ ଟ୍ରେନ୍ ଯାଉଛି, ଆପଣମାନେ ଦେଖିପାରୁଥିବେ, ଏ ମନ୍ଦିର ସାଇଡ଼୍ରେ ହିଁ ଟ୍ରେନ୍ ଯାଉଛି। ପ୍ରଥମ ଯେତେବେଳେ ଏଇ ମନ୍ଦିର ଉପରେ ହିଁ ଟ୍ରେନ୍ ଲାଇନ୍ ତିଆରି ହେଉଥିଲା, ଯେଉଁ ତଡ଼ାତଡ଼ି ସମୟରେ ଶିବଲିଙ୍ଗ ଉଦ୍ଧାର ହୋଇଥିଲେ, ସେହି ସମୟର ଇଏ ମୁଁ ତ କହିଥିଲି 200-300 ବର୍ଷର ପୁରୁଣା କଥା। ଆଉ ଯେତେବେଳେ ଶିବଲିଙ୍ଗ ତଡ଼ାତଡ଼ି କରୁଥିଲେ ମାଟି ଟ୍ରେନ୍ ଲାଇନ୍ ସମୟରେ, ସେତେବେଳେ ତ ମେସିନ୍ ନଥିଲା, ଆଉ ସେହି ସମୟର କଥା ଯେ ତଡ଼ାତଡ଼ି ସମୟରେ ଯେଉଁ ଶାବଳ ବାଜି ଯାଇଥିଲା ଶିବଲିଙ୍ଗରେ, ତାପରେ ବ୍ଲଡ଼ ଏଠୁ ବାହାରିଥିଲା। ମୁଁ ସେ ଜାଗା ବି ଆପଣଙ୍କୁ ଦେଖେଇବି କିଛି ସମୟ ପରେ, ଆଗରୁ ବି ଦେଖେଇ ସାରିଛି। ଆଉ ଏଇପଟେ ଦେଖନ୍ତୁ, ଏଇ ଘର, ଏଇପଟ ଘର ସବୁ ଠାକୁରଙ୍କର ବିଭିନ୍ନ ପ୍ରକାର ସାମଗ୍ରୀ ରହିଛି। ଏଇପଟେ ଇଏ ହେଉଛି ପୁରୁଣା ଡୋର ଥିଲା ଠାକୁରଙ୍କର, ଏବେ ତ ଷ୍ଟିଲର ଡୋର ଲାଗିଯାଇଛି। ଇଏ ଜଗନ୍ନାଥ ବଳଭଦ୍ର ସୁଭଦ୍ରା, ଇଏ ଏ ସ୍ୱପ୍ନାଦଶ ହୋଇଥିଲେ, ସ୍ୱପ୍ନାଦଶ ହେବାରୁ ଏଇଠି ଆସିକି ଜଗନ୍ନାଥ ବଳଭଦ୍ର ଦେବୀ ସୁଭଦ୍ରା ଏବଂ ବଳଭଦ୍ର ଏଇଠି ରହିଛନ୍ତି। ଚାଲନ୍ତୁ ଏବେ ପୁଣି ଦେଖିବା ଆମେ ସେଇ ବାହାରର ଦୃଶ୍ୟ କିଛି। ଇଏ ହେଉଛି ମନ୍ଦିରର ଚାରିପଟର ଦୃଶ୍ୟ, ଏବେ ବାଉଣ୍ଡ୍ରି ହୋଇଯାଇଛି, ପୂର୍ବରୁ ବାଉଣ୍ଡ୍ରି ନଥିଲା। ଆଉ ଏଠି ଯେତେ ବି ଖରା ହେଉନା କାହିଁକି, ଆଉ ଏଇ ଜାଗାରେ ଖରାର କିଛି ମାନେ କଷ୍ଟ ଅନୁଭବ ହେବନି, କାରଣ ଏଇଠି ଗଛ ପଛ ଅଛି, ସବୁ ଗଛଲତାରେ ଭରପୁର ହୋଇଛି ମନ୍ଦିରର ଚାରିପାର୍ଶ୍ୱରେ। ଆଉ ଏବଂ ପାଣି ଜାଗା ଇଏ, ଏଠି ସବୁବେଳେ ପାଣି, ଆପଣ ଯଦି ଅଳ୍ପ ଗଭୀର ତାଡ଼ାତାଡ଼ି କରିବେ ଏଠି ପାଣି ବି ବାହାରିବ।
ଏଇଠି ସେ ଜଗନ୍ନାଥ ମନ୍ଦିରଟି ଏଇଠି ମନ୍ଦିରରେ ତିଆରି ହେଉଛି। ସେ ଯେଉଁ ମୂର୍ତ୍ତି ଆପଣ ଦେଖିଲେ ଜଗନ୍ନାଥଙ୍କର ଏଇ ଜାଗାରେ ପ୍ରତିଷ୍ଠା ହେବେ। ଇଏ ହେଉଛି ମନ୍ଦିରର ଚାରିପାର୍ଶ୍ୱ ଦୃଶ୍ୟ। ଆଗରୁ ପୂର୍ବରୁ ଛୋଟିଆ ମନ୍ଦିରଟେ ଥିଲା, ଏବେ ବହୁତ ବଡ଼ ମନ୍ଦିର ହୋଇଯାଇଛି। ଭକ୍ତମାନଙ୍କ ସାହାଯ୍ୟ ତରଫରୁ କମ୍ପାନୀମାନେ କିଛି ସାହାଯ୍ୟ ଡୋନେଟ୍ କରିଥିଲେ, ତ ସେଇ ମାଧ୍ୟମରେ ଏ ମନ୍ଦିର ବଡ଼ ଆକାରରେ ହୋଇଯାଇଛି। ଏ ଦେଖନ୍ତୁ ବିଭିନ୍ନ ପ୍ରକାର ଗଛପତ୍ର ଏଇଠି ବି ରହିଛି। ଏଇ ହେଉଛି ଠାକୁରଙ୍କର ପାଦୁକ କୁଣ୍ଡ। କ'ଣ କହୁଛନ୍ତି ଏଇଠି ଟିକେ ଦେଖିବା, କ'ଣ କ'ଣ କହିବାର ଅଛି କୁହ। ଭିଡ଼ିଓ କରିବ ଦୁଇ ଆପଣ ମାନେ ଦେଖିପାରୁଥିବେ ଏଇ ଶିବଲିଙ୍ଗ ଅଗ୍ରଭାଗରେ କେମିତି ଫଟାଚିହ୍ନ ଅଛି। ଏଇ ଫଟାଚିହ୍ନ ହୋଇଥିଲା ଯେଉଁ ସମୟରେ ଏଇଠି ଖନନ କାର୍ଯ୍ୟ ଚାଲିଥିଲା ଟ୍ରେନ୍ ଲାଇନ୍ ପାଇଁ, ତ ସେଇ ସମୟର ଦୃଶ୍ୟ ଇଏ। ଏଇ ଫଟାଚିହ୍ନ ମଧ୍ୟ ଦେଇ ରକ୍ତ ବାହାରିଥିଲା, ଆଉ ବହୁତ ଗଭୀର ମଧ୍ୟରେ ଶିବଲିଙ୍ଗ ବାହାରିଛି। ଏହି ଶିବଲିଙ୍ଗକୁ ହଜାର ହଜାର ଭକ୍ତ
ଦେଶରୁ ଦେଶ ବାହାରୁ ମଧ୍ୟ ଆସିକି ଦର୍ଶନ କରିଥାନ୍ତି। किपर लगे निश्चिंत कमेंट करके जनइबे वीडियो को लाइक शेयर सब्सक्राइब करदे मुझे यहीपर नुआ नुआ वीडियो नहीं कि आसे जय जगन्नाथ।